ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ ବହରା ବି ଦ ବୁଆକର ବା ବିଧବା ନ୍ୟୁଜ୍ ଚ୍ୟାନେଲକୁ ଭାବୁଥିଲି ପଢ଼ି କାହିଁ କହୁଛି ମନ ନଥିଲା ନିଜେ ଜାଣିଲେ ମନ ରହୁନି ନାଟା। ତ ଆଜିର ଶୁଭ ସକାଳକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆପଣମାନଙ୍କୁ ଫ୍ରେଶ୍ ଫ୍ରେଶ୍ ନ୍ୟୁଜ୍ ଦେବା ପାଇଁ ମୁଁ ଆସିଯାଇଛି। ବର୍ତ୍ତମାନ ଆମ ରିପୋର୍ଟର ସେନ୍ତେରାଙ୍କୁ ରେଳ ଲାଇନ୍ରେ ଆଣିବା। ନା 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 ଏ ଭୁଲ ହେଲା ରେଳ ଲାଇନ୍ ମନ ପକା ନା ଷ୍ଟ୍ରିବ୍ୟୁଟରଟା ମନ ପଡ଼ିଯିବା ନାହିଁ। ଆମ ରିପୋର୍ଟର ସେନ୍ତେରାଙ୍କୁ ଫୋନ୍ ଲାଇନ୍ରେ ଆଣିବା। ହ୍ୟାଲୋ ରିପୋର୍ଟର ସେନ୍ତେରା, ଆମ ଦର୍ଶକମାନଙ୍କୁ କହିଦିଅ ତମେ ଯେ ସେ ଜାଗାରେ କ'ଣ ଖୁସିର ଖବର ଅଛି। ଆମ ଦର୍ଶକମାନେ ଟିକେ ସକାଳୁ ସକାଳୁ ଟିକେ ମାଇଣ୍ଡ ଫ୍ରେଶ୍ କରିଦିଅନ୍ତୁ ହସି ହସିକି। ହ୍ୟାଲୋ ହଁ ସାର୍, ଖୁସିର ଖବର କ'ଣ କରିବି? ଆମର ତ କମେଡି ଚ୍ୟାନେଲ, କମେଡି କରିବା। ଖୁସି କ'ଣ କରିବି? ଏଇ ସେ ବେକାର କଥା ବନ୍ଦ କର। ତମର ଯଦି ନ୍ୟୁଜ୍ ଦବ ଦିଅ, ନହେଲେ ନାହିଁ ସେ ବୁମ୍ ଆଇ କାର୍ଡ ଦେଇ ଆମର ଯୋଉ ଝାଲମୁড়ି ବେପାର ଯୋଉ ଶୁଖୁଆ ବେପାର କରୁଥିଲ ତାই କର ଶୀଘ୍ର ଶୀଘ୍ର ସେ ବୁମ୍ ଆଣି ଦେଇ ଯାଇଥିବ। ହଉ ସାର୍ ହଁ ଯାହା ହେଇଛି ହେଇଛି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ରିପୋର୍ଟର ସେନ୍ତେରା, ମୋ ସାଙ୍ଗରେ ଚମାରକର ଯୋଉ ଯେ କି ଦାଞ୍ଚରା ଆଗ ଭିଡ଼ିଓରେ କ୍ୟାମେରାମ୍ୟାନ୍ ହେଇଥିଲେ। ଆମର ଚ୍ୟାନେଲ ବିଧବା ଚ୍ୟାନେଲ, ଏମିତି ଚ୍ୟାନେଲ ତାକୁ ୟୁଟ୍ୟୁବରେ ଖୋଜିଲେ 4 ଦିନ ପରେ ମିଳିବ। ଖାଲି ବିଧବା ନ୍ୟୁଜ୍ ଗୁରା ଦେଖୁଛନ୍ତି। ଏଇଥିରେ କ'ଣ ନା ବିଧବା ଚ୍ୟାନେଲ ବାଳ ଚ୍ୟାନେଲ। ହ୍ୟାଲୋ ସେଥିରେ ଆଉ କିଛି କହିଲେ କି? ନା କିଛି କହିଲେ ସୁବିଧା ହେଲା ତ, କ'ଣ କହୁଛନ୍ତି କି? ହଉ ହଉ ଦେଖନ୍ତୁ ଆମର ସ୍ଥାନୀୟ ଲୁଣିପାଣି ନଈରେ ନା ଲୁଣି ନଈରେ ଗୋଟେ ଯୁବକ ବୁଡ଼ିଆ ହଉଛନ୍ତି। ଶଳାଟା ବୁଡ଼ି ନାହିଁ। ଶଳା ବୁଡ଼ିଲେ ହେଡଲାଇନ୍ଟା ହେଇଯାନ୍ତା। ଶଳାଟା ବୁଡ଼ୁ ନାହିଁ। ଯଦି ବୁଡ଼ି ଯାଆନ୍ତା, ଏଠି ତ କୋଉ କ୍ୟାମେରା ବାଲା ନାହାନ୍ତି। ଯଦି ମୁଁ ଫାଷ୍ଟ ଏଇଟା ନ୍ୟୁଜ୍ଟା ଦେଖି ଯଦି ତାହେଲେ ମୋର ପ୍ରମୋସନ୍ ହେଇଯାନ୍ତା, ଆମ ଚ୍ୟାନେଲଟା ଉପରକୁ ପଳାନ୍ତା। ହଉ ସେନ୍ତେରା ତାକୁ ଯଦି ବଞ୍ଚେଇବ ବଞ୍ଚନା, ନହେଲେ ପେଲଦୋନା ପାଣି ଭିତରକୁ। ମୋର ସେଟା ଡେରି ହଉଛି, ଘରୁ ରୋଷେଇ ନକଲେ ମାଇକିନା ହେଟା ଶୋଧିବ। ତେବେ କ୍ୟାମେରାମ୍ୟାନ୍ ହେଲେ କ'ଣ 10 ଟଙ୍କା ଦଉଛ, ତେମେ ତା ଦେହରେ 1.5 ଘଣ୍ଟା ଆଣି ଥୋଇବ, ତାକୁ ତୁଇ ବାରଦ ମରେ ଶଳା ଶୀଘ୍ର ମରୁଛୁ ନା ନାହିଁ। ସେ ଆମ ଭାରି ହେଡଲାଇନ୍ ହବ। ଶଳାଟା ବୁଡ଼ିଗଲା ତାହେଲେ ପଳେଇ ଆମେ ପୁଲିସ ବାଲା ଆସି ମିଡ଼ିଆ କିଛି ମାନେ ବହେ ବାଡ଼େଇ ଦେଇ ଯିବେ ରେ। କି ଭିଡ଼ିଓ ମତେ କରୁଛ, ମତେ ବଞ୍ଚାଅ। ବୁଡ଼ିଗଲି ବୋଲି ବଞ୍ଚାଅ। ନ୍ୟୁଜ୍ ଚ୍ୟାନେଲ କଲେ ମତେ ବଞ୍ଚାଅ। ତାପରେ ବଞ୍ଚାଅ ମତେ, ବୁଡ଼ିଗଲି। ପଳେଇ ନହେଲେ ମରିଗଲେ ପୁଲିସ ବାଲା ଆସି ବାଡ଼େଇବେ। ଚାଲ ପଳେଇ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଖରାବେଳିଆ ଛୁଆ ନହେବି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ରିପୋର୍ଟର ନିଜେ ସଧବା, ଚ୍ୟାନେଲ ନା ବିଧବା। ଆପଣମାନଙ୍କୁ ଏକ ଅଲୌକିକ ଜିନିଷ ଦେଖାଯାଉଛି, ଯାହାକି ଆପଣ ଦେଖିଥିବେ କିନ୍ତୁ ଦେଖିନଥିବେ। ଆମ ହିସାବରେ ଆପଣମାନେ ସେ ଅଲୌକିକ ଜିନିଷ ଦେଖିଦେବେ, କିନ୍ତୁ ମୁଁ ଆପଣଙ୍କୁ ପୁଣି ଦେଖେଇବି। କ'ଣ ନା ଆମେ ଆପଣଙ୍କୁ ଗୋଟେ ଗାଈ ଦେଖେଇବୁ ଯାହାର କି 4ଟା ଗୋଡ଼, 3ଟା ଗୋଡ଼ି, ନା 4ଟା ଗୋଡ଼, ଗୋଟିଏ ଲାଞ୍ଜ ଦେଖିବ ଯୋଉ କଳା ଥିଲା ଆସୁ ତାର କିଛି ବେଳ ଉପୁଡ଼ି ଗଲାଣି। ତ ସେ ଗାଈକି ଆପଣ ମନେ ମନେ ଶୋଧୁଥିବେ, କହୁଛି ଶଳାଟେ କ'ଣ କି କହୁଛି, କିନ୍ତୁ ଆମ ପାଖରେ ସେ ଆସି ପହଞ୍ଚୁନି ସୋଦା ଗୁଡ଼ାକ। କାହିଁକିନା ଆପଣ ନିଜ ଫୋନ୍ ଯାଇକି ଶୋଧିବେ। କେଉଁ ଆମର ଅଛି ମାଇକ୍ରୋଫୋନ୍ ସିଷ୍ଟମ୍, ଯାଇକି ଆପଣ ଶୋଧିଲେ ମୁଁ ଶୁଣିପାରିବି? ସେମିତି କିଛି ସିଷ୍ଟମ୍ ନାହିଁ। ସେମିତି ଗୋଟେ ସିଷ୍ଟମ୍ କରିବା କଥା, କିନ୍ତୁ ଯାହା ଆମେ ଯେଉଁ ଭିଡ଼ିଓ କରୁଛୁ ସେ ସିଷ୍ଟମ୍ କିଛି କରାହେଇନି, ନହେଲେ ଶୋଧାନ୍ତୁ ଲୋକ ଗୁଡ଼ା ସବୁ। ତ ବର୍ତ୍ତମାନ ଯେହେତୁ ଆମେ ଖରାଟା ନ୍ୟୁଜ୍ କରୁଛୁ, ଆମର ଏତେ ବଜାର ସର୍ଟ ଅଛି, ଖାଇନି ସବୁ ଭାରି ଦୁଃଖ କରୁଛୁ। ଆପଣ ଯଦି ଖାଇବା ଅଛି, ଆପଣ କେମିତି ଖାଇସାରିଛନ୍ତି ମୁଁ ଜାଣିଛି। ଯଦି ଖାଇସାରିଛନ୍ତି ଆଉ ଗୋଟେ ହାଣ୍ଡି ପୋଚା ରକ୍ତ ମୁଁ ନ କରୁଛି ତ ମୁଁ ବିଚାର ନ କରୁଛି। କାନକୁ ନ୍ୟୁଜ୍ କରିବା, ଲୋକଙ୍କୁ ମାରିବେ, ଫୋନ୍ ହାତ ପୁରୀ ମାରିବେ, ଦରକାର ପଡ଼ିଲେ କ୍ୟାମେରାରେ ହାତ ବାହାରିବ। ଭାବୁଥିବେ ମୁଁ ଆପଣମାନଙ୍କୁ ଏ ଖରାବେଳଟାରେ କାହିଁକି ବୋରିଂ କରୁଛି, କାରଣ ଆମ ପାଖରେ କିଛି ନ୍ୟୁଜ୍ ନାହିଁ। ଆମର ତ କମେଡ଼ି ଚ୍ୟାନେଲ, ଆମେ କମେଡ଼ି କରୁ, ଆମେ ତମ ଆପଣଙ୍କୁ ନ୍ୟୁଜ୍ କାହିଁ ପଢ଼ିବୁ? ଭାବୁଛନ୍ତି ନ୍ୟୁଜ୍ ବି ପଢ଼ିବୁ, କମେଡ଼ି ବି କରିବୁ, ସବୁ ବି କରିବୁ। ଆମ 3 hours later. ଶୁଭ ସନ୍ଧ୍ୟା। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ନ୍ୟୁଜ୍ ଚ୍ୟାନେଲ। ଆପଣମାନଙ୍କ ପ୍ରିୟ ନହେଲେ ବି ଆମର ପ୍ରିୟ, କାହିଁକିନା ଆମର ନ୍ୟୁଜ୍ ଚ୍ୟାନେଲଟା ଆମର ବିଧବା ନ୍ୟୁଜ୍ ଚ୍ୟାନେଲ। ଆପଣମାନେ ଯେଉଁଠି ଦେଖିବେ ହଜାର ନ୍ୟୁଜ୍ ଚ୍ୟାନେଲ ଆଜି ହେଇଗଲାଣି। ତ ଏ ଭିଡ଼ିଓ ବନେଇବାର କାରଣ ହେଉଛି ଏଇଆ। ତ ଆପଣମାନେ ଟିକେ କଷ୍ଟ କରି ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ସାଙ୍ଗମାନଙ୍କୁ ସେୟାର ଟିକେ କରିଦେବେ, କାହିଁକିନା ସାଙ୍ଗମାନେ ବି ଜାଣନ୍ତୁ, ଟିକେ ହସନ୍ତୁ, ଆଉ ଟିକେ
ଆପଣ ମୁହଁରେ ଯେହେତୁ ଖୁସି ଦେଇଛୁ ଆମେ ଆଉ ଟିକେ କଷ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସବସ୍କ୍ରାଇବ୍ ନଦେଲେ ଆମେ ମନ ହେଉନୁ ଆଉ ଭିତରୁ ଫିଲିଙ୍ଗସ୍ ଆସୁନି। ସବସ୍କ୍ରାଇବର ନ ବଢ଼ିଲେ ଆମ ଭିତରୁ ଫିଲିଙ୍ଗସ୍ ଆସୁନି। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।